ନମସ୍କାର। ଆଜିର ଏହି ବିଶ୍ଳେଷଣରେ ଆମେ ଏକ ଅଦ୍ଭୁତ ଏବଂ ହୃଦୟସ୍ପର୍ଶୀ ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛେ। ଏହା କେବଳ ଏକ କାହାଣୀ ନୁହେଁ, ବରଂ ବିଶ୍ୱାସ, ଅଟୁଟ ଭକ୍ତି ଏବଂ ସତ୍ୟପ୍ରେମର ଏକ ଅମର ଗାଥା, ସାବିତ୍ରୀ ଏବଂ ସତ୍ୟବାନଙ୍କର। ଆସନ୍ତୁ, ଏହି ପୌରାଣିକ କିମ୍ବଦନ୍ତୀର ଗଭୀରତା ଭିତରକୁ ଯିବା ଏବଂ ଅନୁଭବ କରିବା ଯେ ପ୍ରକୃତ ପ୍ରେମ କିପରି ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରେ। ଏବେ ଗୋଟିଏ ସାଧାରଣ ପ୍ରଶ୍ନ ଉଠୁଛି, ସାବିତ୍ରୀ ଓଷା ପ୍ରକୃତରେ କାହିଁକି ପାଳନ କରାଯାଏ? ଆମେ ସମସ୍ତେ ପ୍ରତିବର୍ଷ ଏହି ପର୍ବକୁ ଦେଖୁଛେ, ଏହାର ନୀତିନିୟମ ବିଷୟରେ ଜାଣିଛେ, କିନ୍ତୁ ଏହା ପଛରେ ଥିବା ସେ ଚମତ୍କାର କିମ୍ବଦନ୍ତୀଟି କ'ଣ? ଏହି ରହସ୍ୟ ଉନ୍ମୋଚନ କରିବାକୁ ହେଲେ ଆମକୁ ଅତୀତର ଏକ ଗଭୀର ଏବଂ ଅତୁଟ ସମ୍ପର୍କର କାହାଣୀକୁ ବୁଝିବାକୁ ପଡ଼ିବ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଭାଗ, ଏକ ରାଜକୁମାରୀ ଏବଂ ଏକ ଭବିଷ୍ୟବାଣୀ। କାହାଣୀର ଆରମ୍ଭ କିଛି ଏମିତି ହୋଇଥିଲା। ଦୀର୍ଘ ବର୍ଷ ତଳର କଥା। ଅଶ୍ୱପତି ନାମକ ଜଣେ ଅତ୍ୟନ୍ତ ଦୟାଳୁ ତଥା ଧାର୍ମିକ ରାଜା ଥିଲେ। ସବୁକିଛି ଥାଇ ମଧ୍ୟ ତାଙ୍କର କୌଣସି ସନ୍ତାନ ନଥିଲେ, ଯେଉଁଥିପାଇଁ ସେ କଠୋର ତପସ୍ୟା କଲେ। ଭଗବାନଙ୍କଠାରେ ତାଙ୍କର ନିରନ୍ତର ଭକ୍ତି କେବେ ବିଫଳ ହେବାର ନଥିଲା। ଫଳସ୍ୱରୂପ ତାଙ୍କ ଘରେ ଏକ ଅତି ସୁନ୍ଦର, ବୁଦ୍ଧିମାନ ଏବଂ ଗଭୀର ଭକ୍ତିମୟୀ କନ୍ୟା ଜନ୍ମଗ୍ରହଣ କଲେ। ତାଙ୍କ ନାମ ରଖାଗଲା ସାବିତ୍ରୀ। ସେ ଯେମିତି ସୁନ୍ଦରୀ ଥିଲେ, ତାଙ୍କ ମନ ମଧ୍ୟ ସେତିକି ପବିତ୍ର ଥିଲା। ସମୟ ନିଜ ଗତିରେ ଚାଲିଲା। ସାବିତ୍ରୀ ଯୌବନରେ ପଦାର୍ପଣ କଲେ। ଦିନେ ଜଙ୍ଗଲରେ ବୁଲୁଥିବା ବେଳେ ତାଙ୍କର ଭେଟ ହେଲା ସତ୍ୟବାନଙ୍କ ସହ। ସତ୍ୟବାନ ଏକ ଦରିଦ୍ର ଯୁବକ ଥିଲେ ସତ, କିନ୍ତୁ ତାଙ୍କ ଭଳି ସତ୍ୟବାଦୀ ଏବଂ ନିର୍ମଳ ହୃଦୟର ମଣିଷ ଖୋଜି ପାଇବା ମୁସ୍କିଲ ଥିଲା। ଆଉ ଜାଣନ୍ତି, ସତ୍ୟବାନଙ୍କର ଏହି ନିର୍ମଳ ସରଳତା ଏବଂ ଉଚ୍ଚକୋଟୀର ଚରିତ୍ର ହିଁ ସାବିତ୍ରୀଙ୍କର ହୃଦୟକୁ କିଣି ନେଇଥିଲା। ସେ ସମ୍ପୂର୍ଣ୍ଣ ରୂପେ ପ୍ରେମରେ ପଡ଼ିଯାଇଥିଲେ। କିନ୍ତୁ କଥାରେ ଅଛି ନା, ପ୍ରକୃତ ପ୍ରେମର ରାସ୍ତା କେବେ ବି ସହଜ ନୁହେଁ। ଏହି ସୁନ୍ଦର ସମ୍ପର୍କ ସାମ୍ନାରେ ଏକ ଭୟଙ୍କର ସତ୍ୟ ଆସି ଛିଡ଼ା ହେଲା। ଗୋଟିଏ ପଟେ ସତ୍ୟବାନଙ୍କର ଅପୂର୍ବ ଗୁଣ, ଯାହାଙ୍କୁ ସାବିତ୍ରୀ ନିଜର ସର୍ବସ୍ୱ ମାନି ନେଇଥିଲେ, ଆଉ ଅନ୍ୟପଟେ ଋଷିମାନଙ୍କର ଏକ ହୃଦୟ ବିଦାରକ ଭବିଷ୍ୟବାଣୀ। ଭବିଷ୍ୟବାଣୀଟି ଥିଲା ଯେ ସତ୍ୟବାନଙ୍କର ଆୟୁଷ ଆଉ ବେଶୀ ଦିନ ନାହିଁ, ଠିକ୍ ଏକ ବର୍ଷ ପରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଟିକେ ଭାବନ୍ତୁ ତ, ଏତେ ପବିତ୍ର ପ୍ରେମର ଆରମ୍ଭରୁ ହିଁ ଏତେ ବଡ଼ ଝଡ଼! ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଭୟଙ୍କର ସତ୍ୟ ଜାଣିବା ପରେ ସାବିତ୍ରୀ କ'ଣ କଲେ? ସେ ଭୟଭୀତ ହେଲେ ନାହିଁ, ବରଂ ଅତ୍ୟନ୍ତ ଦୃଢ଼ତାର ସହ ସେ ଘୋଷଣା କଲେ, "ମୁଁ କେବଳ ସତ୍ୟବାନଙ୍କୁ ହିଁ ବିବାହ କରିବି।" ସମ୍ମୁଖରେ ମୃତ୍ୟୁ ଏକ ଅଭେଦ୍ୟ ପ୍ରାଚୀର ପରି ଛିଡ଼ା ହୋଇଥିଲା, କିନ୍ତୁ ତାଙ୍କର ପ୍ରେମ ଏବଂ ବିଶ୍ୱାସ ଏତେ ଶକ୍ତିଶାଳୀ ଥିଲା ଯେ କୌଣସି ଭୟ ତାଙ୍କ ନିଷ୍ପତ୍ତିକୁ ଟଳାଇ ପାରିଲା ନାହିଁ। ଏହା ହିଁ ଥିଲା ତାଙ୍କର ଅସଲ ଭକ୍ତିର ପରିଚୟ। ଦ୍ୱିତୀୟ ଭାଗ, ସେହି ଭୟଙ୍କର ଦିନ। କାହାଣୀ ଏବେ ଏକ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି। ଦେଖନ୍ତୁ, ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ସାବିତ୍ରୀଙ୍କ ଜନ୍ମ, ଜଙ୍ଗଲରେ ସେହି ଅପୂର୍ବ ଭେଟ, ସେହି ହୃଦୟଥରା ଭବିଷ୍ୟବାଣୀ ଏବଂ ତାଙ୍କର ବିବାହ, ଏହି ସବୁକିଛି ଗୋଟିଏ ନିର୍ଦ୍ଦିଷ୍ଟ ଦୁଃଖଦ ଲକ୍ଷ୍ୟ ଆଡ଼କୁ ଦ୍ରୁତଗତିରେ ମାଡ଼ି ଚାଲିଥିଲା। ଋଷିମାନେ ଦେଇଥିବା ସେହି ଗୋଟିଏ ବର୍ଷର ସମୟସୀମା କ୍ରମଶଃ ସରିଆସୁଥିଲା। ଏହି ସମୟର ଚାପ କେତେ ଭୟଙ୍କର ହୋଇଥିବ, ଆମେ କେବଳ ଅନୁମାନ ହିଁ କରିପାରିବା। ଏବଂ ଶେଷରେ ସେଇ କଳା ଦିନଟି ଆସିଗଲା। ସତ୍ୟବାନ ଜଙ୍ଗଲକୁ କାଠ ହାଣିବାକୁ ଯାଇଥାନ୍ତି ଏବଂ ସାବିତ୍ରୀ ମଧ୍ୟ ତାଙ୍କ ସାଥିରେ ଥାନ୍ତି। ହଠାତ୍ ସତ୍ୟବାନଙ୍କ ମୁଣ୍ଡ ପ୍ରବଳ ଘୂରାଇଲା। ସେ ଅସୁସ୍ଥ ଅନୁଭବ କଲେ ଏବଂ ଅତ୍ୟନ୍ତ କ୍ଳାନ୍ତ ହୋଇ ସାବିତ୍ରୀଙ୍କ କୋଳରେ ନିଜ ମୁଣ୍ଡ ରଖି ଶୋଇପଡ଼ିଲେ। ଆଉ ତାପରେ ଯାହାର ଗ୍ରୟ ଥିଲା, ସେୟା ହିଁ ହେଲା। ସେହି ନିଷ୍ଠୁର ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହେଲା। ସାବିତ୍ରୀଙ୍କ କୋଳରେ ହିଁ ସତ୍ୟବାନଙ୍କର ପ୍ରାଣବାୟୁ ଚାଲିଗଲା। ତୃତୀୟ ଭାଗ, ମୃତ୍ୟୁର ଦେବତାଙ୍କ ସହ ସାମ୍ନା। ଏବେ ଆରମ୍ଭ ହେବ ସବୁଠାରୁ ବଡ଼ ସଂଘର୍ଷ। ସାକ୍ଷାତ ଯମରାଜ ନିଜେ ଆସି ସତ୍ୟବାନଙ୍କ ଆତ୍ମାକୁ ନେଇ ବାହାରିଲେ। କିନ୍ତୁ ସାବିତ୍ରୀ, ସେ ହାର ମାନିବା ଲୋକ ନଥିଲେ। ସେ କାନ୍ଦି କାନ୍ଦି ନୀରବରେ ବସି ରହିଲେ ନାହିଁ। ନିଜର ଅସୀମ ସାହସକୁ ଏକାଠି କରି ସେ ଯମରାଜଙ୍କ ପଛେ ପଛେ ଚାଲିବା ଆରମ୍ଭ କଲେ। ଯମରାଜ ବାରମ୍ବାର ଚେତାବନୀ ଦେଇ ତାଙ୍କୁ ଫେରିଯିବାକୁ କହିଲେ, କିନ୍ତୁ ସାବିତ୍ରୀ ନିଜର ଜ୍ଞାନ, ବୁଦ୍ଧି ଏବଂ ଅସୀମ ଭକ୍ତି ବଳରେ ଏମିତି କିଛି ଯୁକ୍ତି ବାଢ଼ିଲେ ଯେ ସ୍ୱୟଂ ଯମରାଜ ମଧ୍ୟ ଚକିତ ହୋଇଗଲେ। ଏହି ଗୋଟିଏ ମୁହୂର୍ତ୍ତ ପ୍ରମାଣିତ କଲା ଯେ ଜଣେ ସାଧାରଣ ନାରୀ ନିଜ ସ୍ୱାମୀ ପାଇଁ କେତେ ଅସାଧାରଣ ଶକ୍ତିର ଅଧିକାରିଣୀ ହୋଇପାରେ। ଚତୁର୍ଥ ଭାଗ, ପ୍ରେମ ସବୁକିଛି ଜିତିନିଏ, ଏକ ଅଲୌକିକ ଏବଂ ଚମତ୍କାର ବିଜୟ। ଆଉ ତାପରେ ଯାହା ହେଲା, ତାହା ଇତିହାସର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ମୃତ୍ୟୁର ଦେବତା, ଯାହାଙ୍କୁ କେହି କେବେ ଜିତିପାରି ନାହାନ୍ତି, ସେ ସ୍ୱୟଂ ସ୍ୱୀକାର କଲେ, "ସାବିତ୍ରୀ, ତୁମର ଭକ୍ତି ଓ ପ୍ରେମ ଆଗରେ ମୁଁ ହାରିଗଲି।" ଭାବନ୍ତୁ ତ, ଜଣେ ମଣିଷ ନିଜର ଏକାଗ୍ରତା ଓ ପ୍ରେମ ବଳରେ ସ୍ୱୟଂ ମୃତ୍ୟୁକୁ ବି ମାତ୍ ଦେଇଦେଲା। ସାବିତ୍ରୀଙ୍କ ବୌଦ୍ଧିକତାରେ ସନ୍ତୁଷ୍ଟ ହୋଇ ଯମରାଜ ସତ୍ୟବାନଙ୍କୁ ପୁଣିଥରେ ଜୀବନ ଦାନ କଲେ। ଏହା କେବଳ ଏକ ବିଜୟ ନଥିଲା, ଏହା ଥିଲା ମାନବୀୟ ବିଶ୍ୱାସ ଏବଂ ଅତୁଟ ପ୍ରେମର ସବୁଠାରୁ ବଡ଼ ଉଦାହରଣ। ପଞ୍ଚମ ଭାଗ, ପରମ୍ପରା ବଞ୍ଚି ରହିଛି। ସେହି ଅମର ଗାଥାର ଆଜିର ପ୍ରଭାବ। ଆଉ ଏବେ ଆମେ ଆମର ପ୍ରାରମ୍ଭିକ ପ୍ରଶ୍ନର ଉତ୍ତର ପାଉଛେ। ସେହି ମହାନ ଏବଂ ଅମର ଘଟଣା କାରଣରୁ ହିଁ ଆଜି ପର୍ଯ୍ୟନ୍ତ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଓ ମଙ୍ଗଳ କାମନା କରି ସାବିତ୍ରୀ ଓଷା ପାଳନ କରୁଛନ୍ତି। ସେମାନେ ଉପବାସ କରନ୍ତି ଏବଂ ବଟବୃକ୍ଷକୁ ପୂଜା କରନ୍ତି। ବଟଗଛକୁ କାହିଁକି ଟାଣନ୍ତି? କାରଣ ବଟଗଛର ଓହଳ ଏବଂ ଗଭୀର ଚେର ଏହାକୁ ପ୍ରାୟ ଅମର କରିଥାଏ, ଯାହାକି ଅସୀମ ଜୀବନ ଓ ଦୃଢ଼ ସମ୍ପର୍କର ପ୍ରତୀକ। ଏବଂ ମନେ ରଖନ୍ତୁ, ଠିକ୍ ସେଇ ବଟଗଛ ତଳେ ହିଁ ତ ସାବିତ୍ରୀ ଯମରାଜଙ୍କୁ ନିଜର ଜ୍ଞାନ ଓ ପ୍ରେମ ଦ୍ୱାରା ପରାସ୍ତ କରିଥିଲେ। ସତ୍ୟପ୍ରେମ ଓ ଭକ୍ତି ଥାଇଲେ ମୃତ୍ୟୁକୁ ମଧ୍ୟ ଜିତା ଯାଇପାରେ। ସାବିତ୍ରୀ ଏବଂ ସତ୍ୟବାନଙ୍କର ଏହି କାହାଣୀ ଆମକୁ ଏକ ବହୁତ ବଡ଼ ଶିକ୍ଷା ଦିଏ ଯେ ନିଃସ୍ୱାର୍ଥପର ପ୍ରେମ ଆଗରେ ଅଟଳ ମୃତ୍ୟୁ ମଧ୍ୟ ହାର ମାନିବାକୁ ବାଧ୍ୟ ହୁଏ। କିନ୍ତୁ ଶେଷରେ ମୋର ଏକ ଛୋଟ ପ୍ରଶ୍ନ ଅଛି। ଆଜିର ଏହି ଅସ୍ଥାୟୀ ସମ୍ପର୍କର ଯୁଗରେ ଆମ ଭିତରେ କ'ଣ ସେହି ନିରବଚ୍ଛିନ୍ନ ଏବଂ ମୃତ୍ୟୁଞ୍ଜୟୀ ଭକ୍ତିର କ୍ଷମତା ଆଜି ବି ଜୀବିତ ଅଛି କି? ଟିକେ ଚିନ୍ତା କରନ୍ତୁ।